ରାଜସ୍ଥାନର ପେଣ୍ଠସ୍ଥଳ ତଥା ଶିଳ୍ପ ସମୃଦ୍ଧ ବନ୍ଦର ନଗରୀ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ଏଠାରେ ପ୍ରତ୍ୟେକ ଗଳିକନ୍ଦିରେ ଓ ବଜାର ଉପକଣ୍ଠରେ ଆକର୍ଷଣୀୟ ତୋରଣ ସହିତ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ମୂର୍ତ୍ତି ସୁସଜ୍ଜିତ ହୋଇ ପୂଜା ପାଆନ୍ତି। ଚଳିତ ବର୍ଷ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଦୀର୍ଘଦିନ ପରେ ପୂଜାର ମଜା ଲୁଟିବା ପାଇଁ ବହୁ ଦୂରଦୂରାନ୍ତର ଦର୍ଶକମାନେ ଛୁଟି ଆସିଥିଲେ। ରଙ୍ଗୀନ ଚିକ୍ମିକ୍ ଆଲୋକ ସଜା ଓ ସୁନ୍ଦର ତୋରଣ ଦର୍ଶକମାନଙ୍କ ମନକୁ ଆକର୍ଷଣ କରିଥିବା ବେଳେ ପାରାଦୀପ ମ୍ୟୁନିସିପାଲିଟି ଓ ପ୍ରଶାସନ ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଷଷ୍ଠ ଦିନରେ ବିଭିନ୍ନ ପୂଜା କମିଟିକୁ ବିଭିନ୍ନ ବର୍ଗରେ ପୁରସ୍କୃତ ଓ ସମ୍ବର୍ଦ୍ଧନା କରାଯାଇଥିବାର ସୂଚନା ମିଳିଛି। ସେଥିମଧ୍ୟରୁ ବାହ୍ୟ ସାଜସଜା ପାଇଁ ପ୍ରଥମ ପୁରସ୍କାର ହାତେଇଥିଲେ ଓଏନ୍ଏଫ୍ଏ, ଦ୍ୱିତୀୟ ପୁରସ୍କାର ଡମ୍ଫର ଓନର ଆସୋସିଏସନ, ତୃତୀୟ ପୁରସ୍କାର ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ହାସଲ କରିଥିବା ବେଳେ ଆକର୍ଷଣୀୟ ପୂଜା ମଣ୍ଡପ ପାଇଁ ପ୍ରଥମ ପୁରସ୍କାର ଡମ୍ଫର ଓନର ଆସୋସିଏସନ, ଦ୍ୱିତୀୟ ପୁରସ୍କାର ଭାରତୀୟ ବନ୍ଦର ମଜଦୁର ୟୁନିୟନ, ତୃତୀୟ ପୁରସ୍କାର ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ପ୍ରାପ୍ତ ହୋଇଛନ୍ତି। ସେହିପରି ଅତି ଚମକଦାର ଆଲୋକସଜା ପାଇଁ ପ୍ରଥମ ପୁରସ୍କାର ଓଏମ୍ଏଫ୍ଏ, ଦ୍ୱିତୀୟ ପୁରସ୍କାର ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଏବଂ ତୃତୀୟ ପୁରସ୍କାର ଭାରତୀୟ ବନ୍ଦର ମଜଦୁର ୟୁନିୟନ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଶେଷ କରି ପୂଜା ମାହୋଲକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିଥିବା ପୋଲିସ ପ୍ରଶାସନଙ୍କୁ ଏବଂ ବିଭିନ୍ନ ପୂଜା କମିଟିଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ, ଓଡ଼ିଶା।